केवल शोईकी स्वप्न को देखाଯିबा स्वप्न कुहाजिब नाही। ଯେଉଁ ସ୍ୱପ୍ନ ଶୁଆଇ ଦିଏ ନାହିଁ ତାହା ହେଉଛି ପ୍ରକୃତ ସ୍ୱପ୍ନ। ଏମିତି ହିଁ ଘଟିଥିଲା ମୋ ଜୀବନରେ। ମୁଁ ଜଣେ ସାଧାରଣ ମଣିଷ। ମୁଁ ଶୋଇକି ହିଁ ସମସ୍ତଙ୍କ ଭଳି ସ୍ୱପ୍ନ ଦେଖେ। ମୋର ସ୍ୱପ୍ନ ଥିଲା କି ଗୋଟେ ସଙ୍ଗୀତ ଜଗତର ଜଣେ ଜଣାଶୁଣା ହସ୍ତି ହୋଇଥିବି କି କୌଣସି ପ୍ରଚେଷ୍ଟା ନଥିଲା ମୋର। ଖାଲି ଦିନସାରା ବୁଲେ ଏବଂ ରାତି ହେଲେ ଘରେ ଆସି ଶୁଏ। କିନ୍ତୁ ବୁଲୁ ବୁଲୁ ମୁଁ ବହୁତ ଗୁଡ଼ିଏ ଛବି ଦେଖେ ଯେଉଁ ସବୁ ମୋତେ ବହୁତ ପସନ୍ଦ ଲାଗେ। ମୋର ଗୋଟିଏ ଭଲ ଅଭ୍ୟାସ ମଧ୍ୟ ଥାଏ ଡାଏରୀ ଲେଖିବାର। ଏମିତି ହିଁ ଲେଖୁ ଲେଖୁ ଏକ କାହାଣୀ ଲେଖିଦେଇଥିଲି କି କଳୁଷିତ ସମାଜର ବାସ୍ତବ ଚିତ୍ର। କଳୁଷିତ ସମାଜର ବାସ୍ତବ ଚିତ୍ର। ସେଥିପାଇଁ ମଧ୍ୟରେ ପିଲାମାନେ କେଉଁପରି ବାପା ମା ମାନଙ୍କୁ ଭରସା କରନ୍ତି ନାହିଁ ସେହି ବିଷୟରେ ଲେଖାଯାଇଥିଲା। କ୍ଷଣକର ସାଥୀକୁ ଜୀବନର ସାଥୀ ବୋଲି ଭାବିବା ଭୁଲ, ଏହି ସମ୍ବନ୍ଧରେ ଲେଖିଦେଇଥିଲି କେତୋଟା ମନଗଢ଼ା କାହାଣୀ। ମୋ ବାପା ସମ୍ବାଦ ପେପର କଳରେ କାମ କରନ୍ତି। ସେ ମୋ କାହାଣୀକୁ ନେଇ ନିଜ ପେପରରେ ଛପାଇଲେ ଏବଂ ସେହି ସବୁ କାହାଣୀ ଶୁଣି ବହୁତ ଫିଲ୍ମ ନିର୍ମାତା ମୋତେ ନିଜ ପାଖକୁ ଡକାଇଲେ ଏବଂ ଏବେ ମୁଁ ଆପଣଙ୍କ ସାମ୍ନାରେ ମଞ୍ଚ ଉପରେ ଠିଆ ହୋଇଛି। ମୁଁ କେବେ ଭାବିନଥିଲି ଏମିତି ମଧ୍ୟ ସ୍ୱପ୍ନ ସତ ହୁଏ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି କାହାଣୀଟି ଶୁଣିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।